ପ୍ରିୟ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ ରୁହି ଆଜି ଚାଲାଇ କରି ଘର ତା ନିଜ ନାଁରେ କରି ନେଇଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଚିକି ଆଉ ରୁହିଙ୍କର ଡ୍ୟାନ୍ସ କମ୍ପିଟିସନ ହେଇଥିଲା, ସେଥିରେ ଚିକି ଜିତି ସାରିଛି। ଆଉ ଯଶୋଦା କହୁଛନ୍ତି ମୋ ଝିଅ କେବେ ବି ହାରିବନି, ଯିଏ ଯେତେ ଟକ୍କର ଦେଲେ ବି କିଛି ଲାଭ ହବନି, ମୋ ଝିଅ ହିଁ ଜିତିବ। ଆଉ ଠିକ ଏତିକି ବେଳେ ରୁହି ସିଢି ଉପରୁ ଆସି କହୁଛି, କାଶ ଏମିତି ହୋଇଥାନ୍ତା ମିସ୍ ରାୟଚାନ୍ଦ, ଏମିତି କିଛି ବି ହେଇନି, ଯାହା ମୋର ମୁଁ କାହାର ହବାକୁ ଦେଇନି। ତାପରେ ମାଧବୀ କହୁଛି, ଆଲୋ ଏ ଝିଟିପିଟି, କଣ କହିବାର ଅଛି ଟିକେ ଜଲ୍ଦି କହ, ଆଉ କଣଟା ବାକି ଅଛି? ତୁ ଜିତିଲୁ ନା ଏ ଘର ତୋର ହେଲା? ସବୁବେଳେ ଖାଲି ତୋର ବଡ ବଡ କଥା। ଆଉ ତାପରେ ରୁହି କହୁଛି, ଏ ଫୁଲ ଛଡା ଆଉ କିଛି ବି ରହିବନି ମିସ୍ ରାୟଚାନ୍ଦ, କାହିଁକି ନା ଏ ଘର ଏବେ ଆମର ହେବ। ଏମିତି କଥା ଶୁଣି ସାରିବା ପରେ ଜେଜେବାପା କହୁଛନ୍ତି, କଣ କଣ ତୁ କହିଲୁ? ତୁ ପାଗଳି ହେଇଯାଇଛୁ ନା କଣ? ତାପରେ ରୁହି କହୁଛି, ଅଜା ପାଗଳି ମୁଁ ନୁହଁ, ପାଗଳି ଏବେ ଏ ମା ଝିଅ ଦୁଇ ଜଣ ଯାକ ହେବେ, କାହିଁକି ନା ଏ ଘରର ପେପର ଯାହାକୁ ମୁଁ ଏବେ ଖୋଜିକି ବାହାର କରିଦେଇଛି। ହଁ I. ତାପରେ ଏମିତି ଶୁଣି ସାରିବା ପରେ ଜେଜେମା କହୁଛନ୍ତି, ସାବାସିଆ, ମୁଁ ଜାଣିଥିଲି ଏ ବହୁରୂପୀକୁ ଏ ଘରୁ ବାହାର କରିବାକୁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବ। କଣ ସାଙ୍ଗମାନେ, ରୁହି ତା ନିଜ ନାଁରେ ଏ ଘର କରେଇ ନବ କି?